ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ବହୁତ ପରମ୍ପରା ରହିଛି। ତା ଭିତରୁ ଏକ ପରମ୍ପରା ଏହା ଯେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ଘରର ମହିଳାମାନଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟକୁ ଯିବା କଥା ନୁହଁ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ବର୍ଜିତ ବୋଲି ମନାଯାଇଛି। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ମନା କାହିଁକି ହୋଇଛି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। କିନ୍ତୁ ବର୍ତ୍ତମାନ ବହୁତ ମହିଳା ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟକୁ ଯିବାକୁ ଲାଗିଲେଣି। ଏଥିପାଇଁ ସବୁ ହିନ୍ଦୁମାନଙ୍କର ଏହା ଜାଣିବା ଆବଶ୍ୟକ ଅଟେ ଯେ କାହିଁକି ପୁରାଣରେ ଏହାକୁ ବର୍ଜିତ ବୋଲି ମନାଯାଇଛି ଓ ଏହା ପଛରେ କ'ଣ କାରଣ ଅଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମହିଳାମାନଙ୍କୁ ପୁରୁଷଙ୍କ ଅପେକ୍ଷା ନରମ ହୃଦୟଯୁକ୍ତ ମନାଯାଏ। ଏହା ମନାଯାଏ ଯେ ମୃତ୍ୟୁ ଶରୀରକୁ ଅଗ୍ନିଦାହ ଦେବା ସମୟରେ ଯଦି କେହି କାନ୍ଦେ, ତେବେ ତା'ର ଆତ୍ମାକୁ ଶାନ୍ତି ମିଳେ ନାହିଁ। ଆଉ ମହିଳାମାନେ ଅନ୍ତିମ ସଂସ୍କାରକୁ ଦେଖିବା ଓ ବିନା କାନ୍ଦି ରହିବା ଅସମ୍ଭବ ବୋଲି ମନାଯାଏ। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ବର୍ଜିତ କରାଯାଏ। ଶ୍ମଶାନ ଘାଟରେ ଆହୁରି ମଧ୍ୟ ବହୁତ କିଛି ଅଛି, ଯାହା ମହିଳା ଆଉ ଛୁଆମାନଙ୍କ ପାଇଁ ଦେଖିବା ଅନୁଚିତ ଅଟେ। ଯେମିତିକି ଶବକୁ ଜଳାଇବା ପୂର୍ବରୁ ବ୍ୟକ୍ତିର କପାଳକୁ ଲାଠିରେ ମରାଯାଏ। ଏହା ହିନ୍ଦୁ ଧର୍ମର ଏକ ପରମ୍ପରା ଅଟେ, କିନ୍ତୁ ମହିଳା ଆଉ ଶିଶୁମାନେ ଏହାକୁ ଦେଖିଲେ ତାଙ୍କର ମାନସିକ ସ୍ତରରେ ପ୍ରଭାବ ପଡ଼ିପାରେ। ଆଉ ମଧ୍ୟ ବହୁତ ସମୟ ଶବ ଜଳିବା ସମୟରେ ବିଭିନ୍ନ ପ୍ରକାର ଶବ୍ଦ ହୋଇଥାଏ, ଯାହା ମହିଳା ଆଉ ଶିଶୁମାନଙ୍କୁ ଡରାଇ ମଧ୍ୟ ପାରେ। ଏଥିପାଇଁ ସେମାନଙ୍କୁ ଏହି ପ୍ରକ୍ରିୟାରୁ ଦୂରରେ ରଖାଯାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଆଉ ଏକ କଥା ଏହା ମଧ୍ୟ ଅଟେ ଯେ ମୃତ୍ୟୁ ବ୍ୟକ୍ତିକୁ ଶ୍ମଶାନ ନେଇଯିବା ପରେ ଘରକୁ ଧାର୍ମିକ ରୂପରେ ପବିତ୍ର ଶୁଦ୍ଧ କରିବା ବହୁତ ଆବଶ୍ୟକ ଅଟେ। ଏଥିପାଇଁ କାହାକୁ ଘରେ ରହି ଏହି କାର୍ଯ୍ୟକୁ ପୂର୍ଣ୍ଣ ବିଧିବିଧାନରେ କରିବା ଅନିବାର୍ଯ୍ୟ ଅଟେ। ଏହି କାର୍ଯ୍ୟ ମହିଳାମାନେ ଭଲ କରି କରିପାରିବେ, ଏହା ଭାବି ପୁରୁଷଙ୍କୁ ଶ୍ମଶାନ ଘାଟ ଯାଇ ଶବକୁ ଅଗ୍ନିଦାହର କାର୍ଯ୍ୟ ଦିଆଯାଇଛି ଆଉ ଘରର ଅନ୍ୟ କାର୍ଯ୍ୟକୁ ଦେଖିବାର ଦାୟିତ୍ୱ ମହିଳାମାନଙ୍କୁ ଦିଆଯାଇଛି। ଯେମିତିକି ପୁରୁଷମାନେ ଶ୍ମଶାନ ଘାଟରୁ ଫେରିବା ପରେ ମହିଳାମାନେ ସେମାନଙ୍କ ସ୍ନାନ କରିବାର ପ୍ରବନ୍ଧ କରି ପବିତ୍ର କରିବାର କାର୍ଯ୍ୟ କରନ୍ତି। ଏହା ପଛରେ ଆଉ ଏକ କାରଣ ଏହା ମଧ୍ୟ ଅଛି ଯେ ଯେତେବେଳେ ଶବ ଜଳାଯାଏ, ସେତେବେଳେ ବାୟୁରେ ବହୁତ ବିଷାକ୍ତ ଜୀବାଣୁ ମିଶିଯାଆନ୍ତି, ଯାହାକି ଶରୀରର ଚର୍ମରେ ଲାଗି ବହୁତ ପ୍ରକାର ରୋଗର କାରଣ ବନିଥାନ୍ତି। ଏଥିପାଇଁ ଘରେ ପ୍ରବେଶ କରିବା ପୂର୍ବରୁ ଶରୀରରେ ଲାଗିଥିବା ଜୀବାଣୁ ଆଉ ନକାରାତ୍ମକ ଉର୍ଜାକୁ ଘରର ବାହାରେ ହିଁ ଛାଡ଼ିବା ପାଇଁ ସ୍ନାନ କରାଯାଏ। ଆହୁରି ମଧ୍ୟ ଅନ୍ୟ ଗ୍ରନ୍ଥ ଓ ପୁରାଣମାନଙ୍କରେ ଭିନ୍ନ ଭିନ୍ନ କଥା କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ କାରଣ ଏହି ପଛରେ ରହିଛି। ଯଦି ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି, ତେବେ ଆପଣ ଏହି କାରଣକୁ ଭଲ ଭାବରେ ବୁଝିପାରିବେ। ଏହା କୁହାଯାଏ ଶ୍ମଶାନ ଘାଟରେ ଆତ୍ମାମାନଙ୍କର ବାସ ଥାଏ, ଯାହା ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ବିଶେଷ କରି କୁଆଁରୀ ଝିଅମାନଙ୍କ ପ୍ରତି ଭୂତ ପ୍ରେତମାନେ ବେଶୀ ଆକର୍ଷିତ ହୋଇଥାନ୍ତି ଓ ତାଙ୍କ ଶରୀରରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଭୂତ ପ୍ରେତ ଭଳି ଏହି ଘଟଣାରୁ ବଞ୍ଚିତ ହେବା ପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ନିଆଯାଏ ନାହିଁ। ହିନ୍ଦୁ ଧର୍ମ ସଂସ୍କୃତି ଅନୁସାରେ ଏହା ମଧ୍ୟ କୁହାଯାଏ ଯେ ଘରର ଯେଉଁ ସଦସ୍ୟମାନେ ଶ୍ମଶାନ ଘାଟ ଯାଇ ଅନ୍ତିମ ସଂସ୍କାରରେ ଯୋଗ ଦିଅନ୍ତି, ସେମାନେ ନିଜର କେଶ କାଟି ମୁଣ୍ଡନ ହେବା ଅନିବାର୍ଯ୍ୟ ଅଟେ। ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଏହି ପରମ୍ପରାକୁ ପାଳନ କରିବା ଆବଶ୍ୟକ ଅଟେ। ପରମ୍ପରାକୁ ଧ୍ୟାନରେ ରଖି ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ, କାରଣ କୌଣସି ବି ସ୍ତ୍ରୀ ପୂର୍ଣ୍ଣ ରୂପରେ ନିଜର କେଶକୁ ମୁଣ୍ଡନ କରିବା ଅସମ୍ଭବ ଅଟେ। ପୁରୁଷମାନେ ମୁଣ୍ଡନ ହେବାରେ କୌଣସି ସମସ୍ୟା ନଥାଏ, କିନ୍ତୁ ମହିଳାମାନେ ଏପରି କରିବା ହିନ୍ଦୁ ଧର୍ମରେ ପୂର୍ଣ୍ଣ ରୂପରେ ବର୍ଜିତ ଅଟେ। ଆବଶ୍ୟକ ନୁହେଁ ସମସ୍ତେ ଏଭଳି କରିଥାନ୍ତି। ଏହା ତ ମନୁଷ୍ୟର ମନୋବୃତ୍ତି ଉପରେ ନିର୍ଭର କରେ ଯେ ସେ କେଉଁ ପରମ୍ପରା ଆଉ ମାନ୍ୟତାକୁ ମାନିବାକୁ ଚାହୁଁଛି। କାରଣ ଆଜିକାଲି ବହୁତ ମହିଳା ଏହି ପରମ୍ପରାକୁ ନ ମାନି ଅନ୍ତିମ ସଂସ୍କାରରେ ଯୋଗ ଦେଉଛନ୍ତି, କିନ୍ତୁ ମୁଣ୍ଡନ ପରମ୍ପରାକୁ ମାନୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଏମିତି ହିଁ ହିନ୍ଦୁ ଧର୍ମରେ ବର୍ଣ୍ଣିତ ବିଭିନ୍ନ କଥା ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।